ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। କାମିନୀ କହିବେ, ଏତେ ଦିନ ପରେ ଆମ ଘରକୁ ଖୁସି ଫେରି ଆସିଛି। ଦେବୀ ମା ସେ ଛୋଟ ଛୁଆ ଜରିଆରେ ଆମ ପରିବାରକୁ ଖୁସି ପଠାଇଛନ୍ତି। ଏବେ ଆମ ଘରେ ସବୁଦିନ ପାଇଁ ଖୁସିର ମାହୋଲ ରହିବ। ଆମେ ସମସ୍ତେ ଖୁସିରେ ରଜକୁ ସେଲିବ୍ରେସନ୍ କରିବା। ମାଧବୀ କହିବେ, ସେ ଛୁଆର ଠିକଣା ନାହିଁ, ଏମାନେ ମନେ ମନେ ଭାରି ଖୁସି ହେଉଛନ୍ତି। ଯଶୋଦା କହିବେ, ମାଧବୀ ତମ ମୁହଁକୁ ଟିକେ ଲଗାମ ଦିଅ। ଏହାପରେ ସେ ନକଲି ବାପା ମା ଦୁହେଁ ଆସିବେ। ଚିକି ମଧ୍ୟ ସେହି ସମୟରେ ହଲ୍କୁ ଆସିବେ। ଚିକି କହିବେ, ଇଂଲିଶ ମିଡ଼ିୟମ୍, ମୁଁ ତୁମକୁ କହିଥିଲି ନା ମୋ କୁନି ଅଗସ୍ତିର କିଛି ହେଇନି ବୋଲି। ଏଇ ଦେଖ, ଏ ହେଉଛି ମୋ କୁନି ଅଗସ୍ତି। ଏହାପରେ ରାମ କହିବେ, ଚିକି ତାଙ୍କ ପେରେଣ୍ଟସ୍ ଆସିଛନ୍ତି, ପ୍ଲିଜ୍ ତାଙ୍କ ଛୁଆକୁ ତୁମେ ଦେଇଦିଅ। ହେଲେ ଚିକି କୁନି ଅଗସ୍ତିକୁ ଦେବେ ନାହିଁ ବୋଲି କହିବେ। ଏହାପରେ ସେ ନକଲି ବାପା ମା ଛୁଆ ସହିତ ଉଠାଇଥିବା ଫଟୋ ଦେଖାଇବେ। ତାପରେ ଚିକି କହିବେ, ଏସବୁ ଫଟୋ ମିଛ। ମୋ କୁନି ଅଗସ୍ତି ଯେଉଁ ସମୟରେ ମୋ ପାଖରେ ନଥିଲା, ସେହି ସମୟରେ ତୁମେମାନେ ଏ ଫଟୋ ଉଠାଇଛ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସେ ରୁହି ଚକ୍ରାନ୍ତ କରି ସେ କୁନି ଅଗସ୍ତିକୁ ଚିକିଙ୍କ ଠାରୁ ଛଡ଼ାଇ ନେବ କି? ଆପଣମାନେ କମେଣ୍ଟରେ କହିବେ।